ଚାଲୁଣି କହୁଛି ଛୁଞ୍ଚିକୁ ଯେ ତୋର ଗୋଟେ କଣା, କିନ୍ତୁ ଛୁଞ୍ଚି କହିପାରୁନି ଯେ ଚାଲୁଣି ତୋର ଶହ ଶହ କଣା। 2004 ମସିହାରେ ଯେତେବେଳେ ମିଳିତ ସରକାର ଥିଲେ ରାଜ୍ୟରେ ବିଜେପି ଆଉ ବିଜେଡି ମିଳିତ ସରକାର, ସେତେବେଳେ ମଧ୍ୟ ଗୋଟେ ଏମଓୟୁ ସ୍ୱାକ୍ଷରିତ ହୋଇଥିଲା ଖପରାଖୋଲ ଜମିକୁ ନେବା ପାଇଁ। ତେଣୁ ଗନ୍ଧମାର୍ଦ୍ଦନ ହେଉଛି ଗୋଟେ ଆମ ଓଡ଼ିଶାର ଐତିହ୍ୟ ପରମ୍ପରାର ମାଟି। ଆମେ ଜୟ ଶ୍ରୀରାମ କହୁଛନ୍ତି, କିନ୍ତୁ ଗନ୍ଧମାର୍ଦ୍ଦନ ପର୍ବତ କଥା ଉଠିଲେ ହନୁମାନଙ୍କ ନାଁ ବି ଉଠେ। ତାଙ୍କୁ ଅନ୍ୟ କମ୍ପାନୀକୁ ହସ୍ତାନ୍ତର କରିବା এটা କେତେ ଦୂର ଯୁକ୍ତିଯୁକ୍ତ କଥା। ବର୍ତ୍ତମାନ ଯେତେବେଳେ ଦୋଷ ଆସିଯାଇଛି, ସେତେବେଳେ ଦୋଷକୁ ନିଜ ମଥାରୁ ଖସାଇବା ପାଇଁ ବିଭିନ୍ନ ଆଳ କରାଯାଉଛି। ଇଏ ତାକୁ ଦୋଷ ଦେଉଛି, ସିଏ ଆକୁ ଦୋଷ ଦେଉଛି, କିନ୍ତୁ ଦୋଷ ଦେଲେ ତ ଚଳିବ ନାହିଁ। ବର୍ତ୍ତମାନ କିପରି ଗନ୍ଧମାର୍ଦ୍ଦନର ସୁରକ୍ଷା ହୋଇପାରିବ ତାର ଚିନ୍ତା କରିବାର ସମୟ ଆସିଛି। ଯଦି ଅତୀତର ସରକାର ଭୁଲ କରିଛନ୍ତି, ଏବେକାର ସରକାର ତାକୁ ସଂଶୋଧନ କରୁନ। ଏବେ ଆମେ ଖାଲି କହିବା ଯେ ତମେ କରୁଥିଲ, ଆମେ ତାକୁ ସୁରକ୍ଷା ଦେଉଛୁ, ସେମିତି ହେଲେ ହେବନି। ଏବେ ସମସ୍ତଙ୍କର ମିଳିତ ସହଯୋଗ ଅଛି। ଆଜି ଦେଖନ୍ତୁ କେନିଆଠାରେ ଯେଉଁ ଚୁକ୍ତିନାମା ହୋଇଥିଲା ଆଦାନୀରେ, ତାକୁ ସେମାନେ ବିରୋଧ କରୁଛନ୍ତି ଏବଂ ତାକୁ ବାତିଲ କରାଯାଇଛି। ତ କ'ଣ ପାଇଁ ଅହେତୁକ ଅନୁକମ୍ପା ଦେଖାଯାଉଛି ଆଦାନୀକୁ ଆମ ଭାରତବର୍ଷରେ ଆମେ ଜାଣିପାରୁଛୁ। ଯାହା ଜଣାପଡ଼ୁଛି ଆଦାନୀର ଅର୍ଥରେ ଏ ଯେଉଁ ସରକାର ଆଜି ଭାରତବର୍ଷରେ ପ୍ରତିଷ୍ଠିତ ହୋଇଛନ୍ତି, ଏ ହେଉଛି ଆଦାନୀର ଅର୍ଥ। ଏ ଅର୍ଥରେ ଏମାନେ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ନିଜ ସରକାରକୁ ସ୍ଥିରତା ଦେଇଛନ୍ତି। ତେଣୁ ତାକୁ ରେଳ ବିଭାଗ ଠାରୁ ଆରମ୍ଭ କରି ବିମାନ ସେବା ବିଭିନ୍ନ ସରକାରୀକରଣକୁ ନେଇ ବେସରକାରୀକରଣ କରିବାରେ ସେମାନେ ନିୟୋଜିତ ଅଛନ୍ତି। ତେଣୁ ସେଥିରୁ ଯଦି କ୍ଷାନ୍ତ ନ ରୁହନ୍ତି, ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଗନ୍ଧମାର୍ଦ୍ଦନ ସହିତ ଆଦାନୀକୁ ଯେଉଁ ଯେଉଁ କମ୍ପାନୀ ଏଠି ଠିକାଦାରୀ କରି ଦିଆଯାଇଛି ତାକୁ ମଧ୍ୟ ଆମେ ବିରୋଧ କରିବୁ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି ଯେ ଆମର ଚିରାଚରିତ ପଥରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଯେଉଁ ଧାମରା ବନ୍ଦରର ପ୍ରକଳ୍ପ ପରିକଳ୍ପନା କରିଥିଲେ, ସେଟା ଧାମରା ବନ୍ଦର ନାମିତ। ଆଜି ବି ସମସ୍ତେ ଜାଣିଛନ୍ତି ଧାମରା ବନ୍ଦର, କିନ୍ତୁ ଦୁଃଖର ବିଷୟ ଆଜି ସେଠି ଆଦାନୀ ବନ୍ଦର ହୋଇଯାଇଛି। ସେଠି ଧାମରା ନାଁ ଉଠିଗଲାଣି। ଯଦି ଆଦାନୀ ଧାମରା ପୋର୍ଟ ଲେଖା ହୋଇଯାଇଥାନ୍ତା ତାହେଲେ ଗୋଟେ ବାଟ ହୋଇଥାନ୍ତା ଯେ ଧାମରା ନାମଟା ରହିବା ଦରକାର। ଇଏ ହେଉଛନ୍ତି ନେମ୍ ଚେଞ୍ଜର, ଇଏ ଗେମ୍ ଚେଞ୍ଜର ନୁହନ୍ତି। ତେଣୁ ଆଦାନୀ ନାମକୁ ଆଣିକି ସେଠି ବସେଇ ଦେଇ ବର୍ତ୍ତମାନ ସେ ପୋର୍ଟର ନାମକୁ ପରିବର୍ତ୍ତନ କରିସାରିଲେଣି।